ହ୍ୟାଲୋ ଫ୍ରେଣ୍ଡ୍ସ, ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି ବବି ମିଶ୍ର ଓ ତାଙ୍କ ସ୍ତ୍ରୀ କୋଏଲ ବାନାର୍ଜୀ। ସେ କେଉଁ କାରଣ ପାଇଁ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ବବି ମିଶ୍ର ଆଲବମ୍ ଜଗତରୁ ହିଁ ତାଙ୍କ ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ଏହାପରେ ବହୁତ ସାରା ସିନେମାରେ ସେ ନେଗେଟିଭ୍ ଚରିତ୍ରରେ ଅଭିନୟ କରି ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ବବି ମିଶ୍ରଙ୍କ ସ୍ତ୍ରୀ ହେଉଛନ୍ତି କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ ହେଉଛନ୍ତି ବେଙ୍ଗୋଲି ଝିଅ। ସେ ଅଲିଉଡ଼ରେ ବେଶ୍ ନାଁ କରିପାରିଛନ୍ତି। ଅଲିଉଡ଼ରେ ବହୁତ ସାରା ସିନେମାରେ ହିରୋଇନ୍ ଭୂମିକାରେ ଅଭିନୟ କରି ତାଙ୍କର ଜବରଦସ୍ତ ଆକ୍ଟିଂ ବଳରେ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ବବି ମିଶ୍ର ଓ କୋଏଲ ବାନାର୍ଜୀ ଦୁହେଁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ। ଭଲ ପାଇବାର କିଛି ବର୍ଷ ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବବି ମିଶ୍ର ଓ କୋଏଲ ବାନାର୍ଜୀ ଦୁହେଁ ସୁଟିଂ ଟାଇମ୍ର କିଛି ସନ୍ୟାସ ବେଶର ଫଟୋ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ଫଟୋ ବର୍ତ୍ତମାନ ଭାଇରାଲ ହେବାର ଲାଗିଛି କି? ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ବବି ମିଶ୍ର ଆଉ କୋଏଲ ବାନାର୍ଜୀ ସନ୍ୟାସ ଧର୍ମ ଗ୍ରହଣ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବବି ମିଶ୍ର ଓ କୋଏଲ ବାନାର୍ଜୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।